ଆଜିର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର କାଳାଂଶଟିକୁ ଆଗେଇ ନେବାକୁ ଯାଉଛି। ଆଜିର କାଳାଂଶଟି ହେଉଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଏଇଟା ପୂର୍ବ କାଳାଂଶରେ ମଧ୍ୟ ଆଲୋଚନା କରିଥିଲେ ୟା ଉପରେ। ଆଜି ପୁଣି ସେଇ ବିଷୟବସ୍ତୁକୁ ଯିବା, ଆଉ କିଛି ଅଂଶ ତାର ଆଲୋଚନା କରିବା। ତାହେଲେ ପରିବର୍ତ୍ତନରେ ତାପର ପ୍ରଭାବ, ତାପ ପଡ଼ିଲା ଫଳରେ କୌଣସି ବସ୍ତୁ ଉପରେ ତାପର କ'ଣ ପ୍ରଭାବ ପଡ଼ୁଛି ତା ଉପରେ, ସେଇ ବସ୍ତୁ ଉପରେ, ସେ ବିଷୟରେ ଆମେ ଆଲୋଚନା କରିବା। ପରିବର୍ତ୍ତନରେ ତାପର ପ୍ରଭାବ, ତାପର ପ୍ରଭାବ କ'ଣ ରହିଛି ଗୋଟେ ସେଇଟା ନେଇକି ଆମେ ଗୋଟେ ପରୀକ୍ଷା କରିବା ଆଜି, ହେଲା। ଗୋଟେ ଫ୍ୟୁଜ୍ ବଲ୍ବ ନେବା, ଫ୍ୟୁଜ୍ ବଲ୍ବ ଫଟିଯାଇଥିବା ବଲ୍ବ, ସେ ଫ୍ୟୁଜ୍ ବଲ୍ବ ଗୋଟେ ନେବା, ଆଉ ନା କ'ଣ ନେଇଯିବା, ଗୋଟେ ବେଲୁନ୍ ନେବା, ଆଉ ଗୋଟେ କ'ଣ ନେବା, ମହମବତୀ ନେବା। ତାହେଲେ ଫ୍ୟୁଜ୍ ବଲ୍ବ ଗୋଟେ ନେଇଛେ, ବେଲୁନ୍ ନେବା, ଆଉ ମହମବତୀ ନେବା। ତାପରେ ଆମେ କ'ଣ କରିବା, ବଲ୍ବଟିକୁ ନେଲା ପରେ, ଫ୍ୟୁଜ୍ ବଲ୍ବଟିକୁ ନେଲା ପରେ ଆମେ କ'ଣ କରିବା, ତାର ଯେଉଁ ମୁହଁରେ ରହିଛି ଲାଖ ତାକୁ ଆମେ ଭାଙ୍ଗିଦେବା। କାହିଁକି ଭାଙ୍ଗିଦେବା, ବେଲୁନ୍ଟି ସେଥିରେ ପୁରାଇ ତାକୁ ସୂତା ସାହାଯ୍ୟରେ ବୁଲେଇକି ଆମେ ବାନ୍ଧିବା। ଏ ଯେଉଁ ରହିଛି ବଲ୍ବଟି ତା'ର ଲାଖକୁ ଭାଙ୍ଗି ଦେଇଥିବା ଏବଂ ବେଲୁନ୍ଟି ତା ଭିତରକୁ ପୁରେଇକି ତାକୁ ବାନ୍ଧିଦେବା, ସୂତା ସାହାଯ୍ୟରେ ତାକୁ ବାନ୍ଧି ଦେଇକି ତାକୁ ରଖିବା। ତାପରେ କ'ଣ କରିବା, ସେ ଯେଉଁ ଫ୍ୟୁଜ୍ ବଲ୍ବଟିକୁ ତା ତଳପଟରେ ଗୋଟେ ମହମବତୀକୁ ଜାଳିବା, ମହମବତୀକୁ ଜାଳିବା, ମହମବତୀକୁ ଜାଳିବା ଫଳରେ କ'ଣ ହେବ, ତାକୁ ପାଇବ। ତାହେଲେ ମହମବତୀକୁ ଜାଳିବା, କିଛି ସମୟ ପରେ ଆମେ ଦେଖିବା ଏ ଯେଉଁ ମହମବତୀଟା ଜଳୁଛି, ଯେଉଁଥିବା ମହମବତୀ ଆସୁଛି, ତାହେଲେ ମହମବତୀଟା ଯେଉଁ ଜଳୁଛି ସେ କ'ଣ କରିବ, ତାକୁ ଦେବ, ବଲ୍ବଟି ତାକୁ ପାଇବ। ତାକୁ ପାଇଲେ କ'ଣ ହେଉଛି, ସେ ତାକୁ ପାଇଛି, ବଲ୍ବଟି ଗରମ ହେଉଛି, ଆଉ ସେ ଯେଉଁ ଲାଖ ଭାଙ୍ଗି ଦେଇଛି ଆମେ ଯେଉଁ ବେଲୁନ୍ଟି ତାକୁ ପୁରେଇଛେ ତା ଉପରେ ସୂତା ସାହାଯ୍ୟରେ ଭାଙ୍ଗି ଦେଇଛେ। ତାପରେ କ'ଣ କରିବା, ସେ ବେଲୁନ୍ଟା ଧୀରେ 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 ଛିଞ୍ଚିତ ବେଳେ ବେଲୁନ୍ଟା କ'ଣ ହେବ, ଏଠି ଯେତେବେଳେ ସେ ତାକୁ ପାଇବ, ବେଲୁନ୍ ବଲ୍ବକୁ ତାକୁ ପାଇବ, ମହମବତୀକୁ ତାକୁ ପାଇଲା ବଲ୍ବ, ବଲ୍ବକୁ ତାକୁ ପାଇଲା ପରେ କ'ଣ ହେବ, ସେ ବେଲୁନ୍ ଭିତରକୁ ସୂତାପଡ଼ା ପ୍ରବେଶ କରିବ। ତାହେଲେ ସେ ତାକୁ ଗଲା ଫଳରେ ସେ କ'ଣ ହେବ, ଫୁଲି ଉଠିବ, ତାକୁ ଆମେ କ'ଣ କହୁଛେ, ପ୍ରସାରିତ ହେବ ବା ପ୍ରସାରଣ କରିପାରିବେ। ତାହେଲେ ସେ କ'ଣ ହେଇଯିବ, ବେଲୁନ୍ଟି ଫୁଲି ଉଠିବ, ମାନେ କ'ଣ ହେଇଯିବ, ପ୍ରସାରିତ ହେଇଯାଉଛି। ସେ ସଙ୍କୁଚିତ ଅବସ୍ଥାରେ ଥିଲା, ମାନେ ମୁଠିକି ହେଇ ରହିଥିଲା, ସଙ୍କୁଚିତ ହେଇକି ଥିଲା, ଯେତେବେଳେ ସେ ତାପ ପାଉଛି ସେଟା କ'ଣ ହେଉଛି, ପ୍ରସାରିତ ହେଉଛି। ତାହେଲେ ପ୍ରସାରିତ କାହିଁକି ହେଉଛି, ତାହେଲେ ତାପ ଫଳରେ ବସ୍ତୁ ଉପରେ, ତାହେଲେ କ'ଣ ହେଉଛି, ବସ୍ତୁ ଉପରେ ଆମେ ଯେତେବେଳେ ତାପ ପ୍ରୟୋଗ କରୁଛେ ସେ ତାପର ପ୍ରଭାବରେ ସେ ପ୍ରସାରିତ ହେଇଯାଉଛି, କ'ଣ ହେଉଛି, ପ୍ରସାରିତ ହେଇଯାଉଛି। ତାହେଲେ କ'ଣ କରିବା, ତାକୁ ଖାଇକି ଯେତେବେଳେ ମହମବତୀକୁ ତାକୁ ହଟେଇ ଦେବା, ମହମବତୀ ହଟିଗଲା ପରେ ସେ କ'ଣ ହେଉଛି, ବଲ୍ବଟି ଧୀରେ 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 ଥଣ୍ଡା ହେବ, ଥଣ୍ଡା ହେବା ଫଳରେ, ଥଣ୍ଡା ହେଲା ପରେ କ'ଣ ହେବ, ସେ ବେଲୁନ୍ଟି ଧୀରେ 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 ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ, ଯେମିତି ସେ ସଙ୍କୁଚିତ ହେଇକି ଥିଲା, ଆମେ ସେ ବେଲୁନ୍ଟି ଫୁଲି ଦେଉଛେ, ତା ଭିତରେ ପବନ ଯେତେବେଳେ ଘୁରଉଛେ, ତାହେଲେ ଆମେ ଖୋଜୁଛେ, ତାହେଲେ ଆମେ ସେ ତା ଭିତରେ ଭିତରେ ଛିଞ୍ଚୁଛେ, ତାହେଲେ ଫୁଲି ଦେଲା ଫଳରେ ପବନ ଯାଉଥିବା ଭିତରେ ସେ ଫୁଲି ଉଠିଯିବ, ପ୍ରସାରିତ ହେଇଯାଉଛି। ସେମିତି ସ୍ଥାନ ଗୁଡ଼ିକ ହେଉଛି, ଆଉ ଯେତେବେଳେ ତା ଭିତରେ ପବନ ବାହାରି ଯାଉଛି କ'ଣ ହେଉଛି, ସେ ସଙ୍କୁଚିତ ହେଉଛି, ତା ଯେମିତି ଅବସ୍ଥାରେ ଥିଲା ସେମିତି ସେ ପୂର୍ବ କରିକି ରହିଯାଉଛି। ତାହେଲେ ଏଇଟା ଠିକ୍ ସେଇଭଳିଆ, ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ, ତାପର ପ୍ରଭାବରେ ଯେମିତି ଫୁଲିବା ଧୀରେ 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 ଫୁଲୁଛି ଏବଂ ପ୍ରସାରିତ ହେଉଛି। ଯେତେବେଳେ ସେ ପ୍ରସାରିତ ହେଲା ପରେ ପୁଣି ତାକୁ ଯେତେବେଳେ ଆମେ ତାପ ନ ଦେବା ବା ତାପ ଯଦି ମହମବତୀ ପଡ଼ୁଥିବା ବା କିଛି ଫ୍ଲେମ୍ ସାହାଯ୍ୟରେ ଆମେ ଯେକୌଣସି ଜିନିଷ ନେଇପାରିବା, ଉଦାହରଣ କରିବା କରିବାକୁ ବା ତାପ ପ୍ରୟୋଗ କରିବାକୁ ମହମବତୀ ନେଇପାରିବା ବା କିଛି ଫ୍ଲେମ୍ ନେଇପାରିବା, ସେ ପ୍ରସାରିତ ହେବ ନାହିଁ, ସଙ୍କୁଚିତ ହୋଇଯିବ ଯେତେବେଳେ ଆମେ ମହମବତୀ ବା ଅନ୍ୟ କିଛି ତାପ ପ୍ରୟୋଗ କରିବା ନାହିଁ। ତାହେଲେ ଆମେ ଏହି ପରୀକ୍ଷାରୁ ଆମେ କ'ଣ ଜାଣିଲେ, ଏହି ପରୀକ୍ଷାରୁ ଆମେ କ'ଣ ଜାଣିଲେ, ତାହେଲେ ତାପର ପ୍ରଭାବରେ କ'ଣ ହେଉଛି, ବାୟୁ ପ୍ରସାରିତ ହୁଏ, କ'ଣ ହେଉଛି, ତାପ ପ୍ରଭାବରେ ବାୟୁ ପ୍ରସାରିତ ହେଉଛି, ତାପ ପ୍ରଭାବରେ ବା ପ୍ରୟୋଗରେ ତାପ ଯେତେବେଳେ ଆମେ ଦେଉଛେ କ'ଣ ହେଉଛି, ବାୟୁ ପ୍ରସାରିତ ହେଉଛି, ବାୟୁ ପ୍ରସାରିତ ହେଉଛି, ପ୍ରସାରିତ ହେଉଛି ମାନେ ଫୁଲି ଉଠୁଛି, ସେ ଯେମିତି ତାର ପୂର୍ବ ଅବସ୍ଥାରେ ଥିଲା ସଙ୍କୁଚିତ ଅବସ୍ଥାରେ ଥିଲା, ସେଟା ଠିକ୍ ସେ ତାର ଆକାର ଧାରଣ କରିବ,
ताले आजी पाई ये थी कि परवर्ती कालांतर में आलोचना करिबा। धन्यवाद।